ସରପଞ୍ଚଙ୍କ ନାଁରେ ମାଳମାଳ ଅଭିଯୋଗ। ସରପଞ୍ଚ ଓ ପଞ୍ଚାୟତ କର୍ମୀ ମିଶି ଖାଇଗଲେ ମନରେଗା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା। ଏନେଇ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ ପରେ ଆରମ୍ଭ ହୋଇଛି ତନାଘନା। ଗାଁରେ ପହଞ୍ଚି ଜାତୀୟ ମାନବାଧିକାର କର୍ମୀଙ୍କ ନେତୃତ୍ୱରେ ଏକ ଟିମ୍ ତଦନ୍ତ କରିଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ରୋହିଲା ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତ କର୍ମୀଙ୍କ ନାଁରେ ଆସିଥିଲା ସଙ୍ଗୀନ ଅଭିଯୋଗ। ଅଭିଯୋଗ ପାଇବା ପରେ ଗାଁରେ ସରଜମିନ୍ ତଦନ୍ତ ହୋଇଛି। ସେପଟେ ସରପଞ୍ଚ କହିଛନ୍ତି ଏ ଅଭିଯୋଗ ମିଥ୍ୟା ଓ ବିରୋଧୀ ଲୋକଙ୍କ ଷଡ଼ଯନ୍ତ୍ର। ଏଠି ମୋତେ ବହୁତ ଦୁଃଖ ଲାଗୁଛି, କାରଣ ଲୋକମାନେ ଏତେ ଖରାପ ସିଚୁଏସନ୍ ରହିଛନ୍ତି, ତାଙ୍କର ଅଧିକାର ସମ୍ପୂର୍ଣ୍ଣ ଭାବରେ କ୍ଷୀଣ ହୋଇଛି। କାରଣ ଯଦି ଲୋକମାନଙ୍କ ଅଧିକାର ମିଳିଥାନ୍ତା ତାହେଲେ ସେ ଆଜି ଏତେ ରୁଢ଼ ଏତେ ବହୁଳ ମାତ୍ରାରେ ବିପୁଳ ମାତ୍ରାରେ ଏଠି ସବୁ ରୁଣ୍ଡ ହୋଇନଥାନ୍ତି। ତେଣୁ ଇଏ ଦେଖିକରି ବହୁତ ଦୁଃଖ ଲାଗୁଛି। ମୁଁ ଦେଖିବା ଆମେ ଚେଷ୍ଟା କରିବି, ମୁଁ ଏ ସମସ୍ତଙ୍କର ଅଭିଯୋଗ ମୁଁ ଗ୍ରହଣ କଲି ଏବଂ ତାଙ୍କୁ ତାଙ୍କ ପାଇଁ ପୁଣି ଗୋଟେ କମ୍ପ୍ଲେନ୍ ଲଜ୍ କରିକି ତ ନିଶ୍ଚିତ ଭାବେ ତାଙ୍କ ଅଧିକାର ସାବ୍ୟସ୍ତ କରିବାକୁ ଚେଷ୍ଟା କରିବି। ପଇସା ସମ୍ପର୍କ ହେଇ ନାହିଁ, ମୁଁ ଜାଣିବାର ଦେଖିଲି ସେ ଲୋକଙ୍କ ମିଟିଂ ହେଉଛି, ମୁଁ ଜାଣିନି ସେ କ'ଣ ମିଟିଂ କ'ଣ କ'ଣ ଜାଣିନି। ପଇସା ସମ୍ପର୍କରେ ଆମର କିଛି ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଏହା ବିରୋଧୀମାନଙ୍କ ଗୋଟେ ଚାଲେ, ତାଙ୍କର ଷଡ଼ଯନ୍ତ୍ର। ଆମ ପଞ୍ଚାୟତ ଉନ୍ନତିମୂଳକ କାମ ଦେଖି ଏ ବିରୋଧୀମାନେ ସହିପାରୁନାହାନ୍ତି। ସରପଞ୍ଚଙ୍କ ଦୁର୍ନୀତିର ଚେର ଲମ୍ବା। ପୁଳାପୁଳା ତଥ୍ୟ ପ୍ରମାଣ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ପ୍ରଶାସନିକ ଅଧିକାରୀ, ଆଉ ଦୁର୍ନୀତିଖୋରଙ୍କୁ ସୁରକ୍ଷା ଦେବାରେ ସରକାରୀ କଳ ବି ବେଶ ଆଗୁଆ। ସରପଞ୍ଚ ହେବା ପୂର୍ବରୁ ସାଧାରଣ ଜୀବନଯାପନ ବିତାଉଥିଲେ, ଆଉ ସରପଞ୍ଚ ହେବା ପରେ ହଠାତ୍ ବିତ୍ତଶାଳୀ ହୋଇଗଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟଙ୍କ ବଦଳରେ ଅଯୋଗ୍ୟଙ୍କୁ ଅନୁକମ୍ପା। ଖାଲି ସେତିକି ନୁହେଁ, ଆଦର୍ଶ ପୋଖରୀ ଯୋଜନା ହେଉ ବା ମୋ ଗୁହାଳ ଯୋଜନା, ନିଜ ସମର୍ଥକଙ୍କୁ ବିଶେଷ ସୁବିଧା ଯୋଗାଇବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ସରପଞ୍ଚଙ୍କ ବିରୋଧରେ। ବାରମ୍ବାର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତଙ୍କ ପାଖରେ ପହଞ୍ଚିଲେ ବି କିଛି ଫଳ ମିଳିଲାନି। ବାରମ୍ବାର ଯାଇଥିଲୁ, କିନ୍ତୁ ଶେଷରେ ପଞ୍ଚାୟତବାସୀ ହାରାସ ହେଲା ପରେ ମାନବାଧିକାର ପାଖରେ ପହଞ୍ଚିଲୁ। ସାରା ଆମ ପଞ୍ଚାୟତରେ NRS କାମ ବହୁତ ଦୁର୍ନୀତି ହୋଇଛି, ଆଉ ଇନ୍ଦିରାବାସ ଘର ଆଉ ପ୍ରଧାନମନ୍ତ୍ରୀ ଘର ଯେଉଁମାନେ ପାଇବା ଯୋଗ୍ୟ ସେମାନେ ବି ପାଇପାରୁନାହାନ୍ତି। ଏଇଟା ପ୍ରକୃତ ଆଜ୍ଞା ଧନୀ ଲୋକମାନେ ଘର ଦ୍ୱାର ସବୁ ଛାତ ଯାହାର ଅଛି ସେ ମଧ୍ୟ ଘର ପାଇପାରୁଛି, କିନ୍ତୁ ଗୋଟେ ଗରିବ ଲୋକ ମଧ୍ୟ ସେ ଘର ଖଣ୍ଡେଟା ପାଇପାରୁନାହାନ୍ତି। ଏଠି ପ୍ରଶ୍ନ, ପୁଳାପୁଳା ପ୍ରମାଣ ସତ୍ତ୍ୱେ କାହିଁକି ଚୁପ୍ ରହିଲେ ପ୍ରଶାସନିକ ଅଧିକାରୀ? କାହିଁକି ସରପଞ୍ଚ ବା ତାଙ୍କ ସ୍ୱାମୀଙ୍କ ବିରୋଧରେ ହେଲା ନାହିଁ କାର୍ଯ୍ୟାନୁଷ୍ଠାନ? ବିଧି ବ୍ୟବସ୍ଥା ସତ୍ତ୍ୱେ କାହିଁକି ଦହଗଞ୍ଜ ହେଲେ ରୋହିଲା ପଞ୍ଚାୟତବାସୀ? ଏବେ ମାନବାଧିକାର କର୍ମୀଙ୍କ ତଦନ୍ତ ପରେ ସରପଞ୍ଚଙ୍କ ଗୁମର ଖୋଲିବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ପାଲଲହଡ଼ାରୁ ହରିଶ୍ଚନ୍ଦ୍ର ଦାସ ଓ ଅନୁଗୁଳରୁ କ୍ୟାମେରା ପର୍ସନ୍ ମନୋଜ ରାଉତରାୟଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।